ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଫ୍ରିକାରେ ଆଗ୍ନେୟଗିରି ଫାଟିଲା ଆଉ ଭାରତରେ ଫ୍ଲାଇଟ୍ ବନ୍ଦ ହେଇଗଲା। ଏମିତି କେମିତି ହେଲା? କଥାଟା 2025ର ଆଉ ଆରମ୍ଭ ହେଇଥିଲା ଇଥିଓପିଆରୁ। ହେଲେ ତାର ଅସର ପଡ଼ିଲା ହଜାର ହଜାର କିଲୋମିଟର ଦୂରରେ ସିଧା ଆମ ଭାରତ ଉପରେ। ତେବେ ଗୋଟିଏ ଆଫ୍ରିକୀୟ ଆଗ୍ନେୟଗିରି ସହ ଭାରତର ଫ୍ଲାଇଟ୍ର କ'ଣ ସମ୍ପର୍କ? ଆସନ୍ତୁ ଜାଣିବା। ବଡ଼ ବଡ଼ ଏୟାରଲାଇନ୍ସକୁ ହଠାତ୍ ନିଜ ଫ୍ଲାଇଟ୍ ବାତିଲ କରିବାକୁ ପଡ଼ିଲା। ଆଗ୍ନେୟଗିରିର ପାଉଁଶ ଉଡ଼ିଲା ସିଧା 45,000 ଫୁଟ ଉପରକୁ, ଯୋଉଠି ପ୍ଲେନ୍ ଉଡ଼େ। ଏସବୁ ପଛର କାରଣ ଜାଣିବାକୁ ହେଲେ ଆମକୁ ଇଥିଓପିଆ ଯିବାକୁ ପଡ଼ିବ। ଇଥିଓପିଆର ହାଇଲି ଗୁବି ଆଗ୍ନେୟଗିରି ପାଖାପାଖି 12,000 ବର୍ଷ ହେବ ଶାନ୍ତ ଥିଲା। ହେଲେ ନଭେମ୍ବର 23, 2025ରେ ଏକ ଜବରଦସ୍ତ ବିସ୍ଫୋରଣ ସହ ତାର ନୀରବତା ଭାଙ୍ଗିଲା। ଯେଉଁମାନେ ଦେଖିଲେ ସେମାନେ କହିଲେ ଏକଦମ ବୋମା ଫୁଟିଲା ଭଳି ଲାଗିଲା। କିନ୍ତୁ ଏ ବିସ୍ଫୋରଣ ହଠାତ୍ ହେଇନଥିଲା। ଏହା ପୃଥିବୀ ଭିତରେ ଚାଲିଥିବା ଏକ ବହୁତ ବଡ଼ ପ୍ରକ୍ରିୟାର ଇସାରା ଥିଲା। ଏଇଟା ହେଉଛି ଇଷ୍ଟ ଆଫ୍ରିକାନ୍ ରିଫ୍ଟ ସିଷ୍ଟମ। ଏଇଠି ପୁରା ଆଫ୍ରିକା ମହାଦେଶ ଧୀରେ ଧୀରେ ଦୁଇ ଫାଡ଼ ହେଉଛି। ଦୁଇଟି ବଡ଼ ବଡ଼ ପ୍ଲେଟ୍, ଗୋଟେ ପଶ୍ଚିମକୁ ଆଉ ଗୋଟେ ପୂର୍ବକୁ ଖସି ଚାଲିଛି। ହେଲେ ଏତେ ବଡ଼ ମହାଦେଶକୁ ଦୁଇ ଭାଗ କରିବା ପଛରେ କେଉଁ ଶକ୍ତି କାମ କରୁଛି? ଏହାର କାରଣ ପୃଥିବୀର ବହୁତ ଗଭୀରରେ ଅଛି। ଏହାକୁ କୁହନ୍ତି ମାଣ୍ଟଲ ପ୍ଲୁମ୍, ଏକଦମ ଗୋଟେ ବଡ଼ ବ୍ଲୋଟର୍ଚ୍ଚ ଭଳି। ଗରମ ପଥର ଉପରକୁ ଠେଲେ ଭୂପୃଷ୍ଠ ପତଳା ହୋଇଯାଏ, ଚାପ କମିଯାଏ ଆଉ ପଥର ତରଳି ମ୍ୟାଗ୍ମା ବନିଯାଏ। ଏମିତି ପ୍ରତିଟି ବିସ୍ଫୋରଣ ଗୋଟେ ବଡ଼ ପରିବର୍ତ୍ତନର ସଂକେତ, ଆଉ ଏହାର ଶେଷ ଫଳ ବହୁତ ଆଶ୍ଚର୍ଯ୍ୟକର। ଏହି ଉପତ୍ୟକା ଏବେଠୁ ସମୁଦ୍ର ପତ୍ତନଠାରୁ 125 ମିଟର ତଳେ ଅଛି। ବାସ୍ ଖାଲି ସମୁଦ୍ର ପାଣି ପଶିବା ବାକି। ଯେମିତି ଯେମିତି ଏ ଫାଟ ବଢ଼ୁଛି, ଲୋହିତ ସାଗରକୁ ଅଟକାଇଥିବା ଏହି ପ୍ରାଚୀର ଦୁର୍ବଳ ହେଉଛି। ବୈଜ୍ଞାନିକଙ୍କ ମତରେ ଲୋହିତ ସାଗରର ପାଣି ଏହି ଉପତ୍ୟକାରେ ପଶିଯିବ ଆଉ ଏକ ନୂଆ ମହାସାଗର ତିଆରି ହେବ। ଆଉ ହର୍ଣ୍ଣ ଅଫ୍ ଆଫ୍ରିକା ଆଫ୍ରିକାଠୁ ଅଲଗା ହୋଇ ଏକ ନୂଆ ଦ୍ୱୀପ ମହାଦେଶ ବନିଯିବ। ତେଣୁ 2025ର ଏହି ବିସ୍ଫୋରଣ ଖାଲି ଏକ ଘଟଣା ନୁହେଁ, ଏହା ଏକ ନୂଆ ମହାସାଗର ଜନ୍ମ ହେବାର ସଂକେତ।